ये कहानी है जंगल गोटे पुराणा घर कहानी। से घरे दुईटी परिवार रहुथिले। ऊपर घरे गोरीर परिवार आउ तळ घरे टिकीर परिवार रहुथिले। गोरीर परिवार बहुत धनी थिले आउ सबु बेले अधिकरु अधिक टंका उड़ाउथिले। एपटे टिकीर परिवार बहुत गरीब थिला हेले से माने हृदयरु बहुत भल थिले। गोरी देख मु तम पई कोन आनिची। अरे वाह तमे मो पई गिफ्ट आनिच। एथिरे कोन अछि देखैलो। अरे गोटे थर खोलिकी तो देख। गोरी गिफ्ट खोलिला देखिला तो सेथिरे गोटे दामिका साड़ी थिला आउ सेथिरे हीरा भी लागिथिला। एथिरे तो हीरा लागिची। ये साड़ी तमे कोठु आनिलो। याकु मु लंडन रु मगेइची खास तमरी पई। दुहे बहुत गर्वी थिले आउ काहाकु भी मानु नथिले। सेपटे राजू भी ता स्त्री टिकी पई साड़ी नेकी आसिला। ऊपर गर्वी गोरी आउ काळू से सब को देखुथिले। देखिल तम गरीब भाई की एपटे साइकिल चलाउछंती सेपटे तमको देखे के ता स्त्री पई साड़ी भी आनुछंती। राजू रो स्त्री होउची गोटे बड़ लुटेरा सबु बेले खाली राजू को लुटिबारे लागिची। राजू ता स्त्री टिकी को साड़ी टिको देला। मुई तमको केते थरा कहलानी ए बेकार खर्च करनी बोली। तमे निज पई तो किछि आनुनो। जेते बेले तमको पैसा मिलुची किछि ना किछि तमे मो पई ही नै आसुच। टिकी घर को कुनिया आसिले प्रथमे तमको ही देखिबे मते नुहे। एबे जल्दी खाइबा आनी के दियो मते बहुत जोरे भोक लागिलानी। कथा बुलेइबारे तमे तो पूरा उस्ताद अछ। हौ प्रथमे हाथ गोड़ा धोई दियो मु तम पई खाइबा बाडुची। एमिति सेमानकर जीवन बितुथिला। गोटे दिन गोरी घर को किछि खास कुनिया आसीबार थिले। ता स्वामी काळू सहररु किछि चढ़ई को निज घर को डाकिथिले। सेथि पई ता घर पूरा पूरी सजबाज होइकी थिला। गोरी जेमिति किछि जिनिसर अभाव रहिबनी सबु चाकर को कहि दियो। जदि कौनसी प्रकार असुविधा हला ताहाले मु तांकर 2 मासर दरमा काटी देबी। तमे जमा भी चिंता करनी मु ए सब कथा आगरु सबु चाकर को कहि देइची। देख घरटा केमिति चमकुची। आम कुनिया तो आम घर देखिकी सेमानकर पेट पुराई देबे। हबनी केमिति मु खर्च भी तो सेमिति करिछि। मु कोन राजू भलिया भिकारी ना कोन। सेपटे टिकी घरे कुनिया आसी पहुंचिले। आस आस मामू आमे माने तमको केते बेलु अपेक्षा करिछु। तमे आसीबारे एते डेरी कोन पई कलो। मु आउ कोन कहबी भणजा। आमे तो गरीब चढ़ई आमे चाहिले भी ठीक समय रे को जगह रे पहुंची परिबानी। एई देखुना मु काली राती रे ट्रेन रे बसिली। रास्ता रे गोटे दुर्घटना हे गला। सेथि पई रास्ता रे ट्रेन 8 घंटा छिड़ा होला। न हले तो मु आज सकाळे ही पहुंची जाइथांती। मामू देरी हे गला तो चलिबो सेथिरे किछि भी असुविधा नहीं। तमे ठीक रे आसी की पहुंची जाइछ एइटा हला सबुठु बड़ कथा। टिकी कथा तो परे हे परिबो। प्रथमे मामू को पई खाइबा आनो। मामू काली राती दु ट्रेन रे बसिछंती तांकू भोक लागुथिबो। मामू तमे फ्रेश ही जाओ मु तम पई खाइबा बाढुची। टिकी खाइबा बाढिबा को गला। ठीक सेतिकी बेले गोरीर धनी कुनिया आसिकी गोरीर ऊपर घर को चली गले। से जेते बेले ऊपर बालकनी रे पहुंचिले सेते बेले सेमानकर नजर टिकीर घर ऊपर पड़िला। एमाने सबु किए एमानक अवस्था देखिकी लागुची एमाने सबु गरीब। गोरी तमे कोन पई एमानक सह रहउच। तमे पूरा पूरी ठीक कथा कहलो। एमानक पई तम घरटा अबागिया देखा जाउची। ए भिखारी मानक आख पाखरे रहइबा कथा नुए। नहले तमे माने भी तांको भलिया हे जिवो। से माने एते जोरे कथा हेउतिले कि सेमानक कथा सब टिकी आउ राजू को शुभुतिला। ए सब कथा सुनी गोरी कहिला आमे आउ बा कोन करि परिबु। ए मानकु एठी रखिबा पई आमे बाध्य। ए सब कथा सुनी कि टिकी को बहुत खराब लागिला। सेतिकी बेले ता मामू कहिले टिकी तमे सेमानक कथा सुननी। बड़ चढ़ई सबु बेले छोट चढ़ई मानकर मजाक उड़ांती। आमको आम कर्म उपरे भरोसा रखिबाको पड़िबो। देखिबो गोटे दिन भगवान आम कष्ट निश्चय देखिबे। तमे ठीक कहिलो मामू भगवान निश्चय दिने ना दिने आम कथा सुनिबे। मु बहुत धनी चढ़ई देखिची हेले एमानक भलिया धनी चढ़ई देखिनी। लागुछे एमाने सब निज बापर धन खाउछंती न हेले नुआ नुआ धनी हेइछंती। तमे ठीक कथा कहिलो मामू। आमे सेमानक कथा केबे भी देहकु नउनु। गोटे काने रे सुनिकी आउ गोटे काने रे बाहर करि देउचु।
ଏମିତି ଟିକି ଆଉ ତା ପରିବାର ଗରିବ ହେଲେ ବି ସେମାନେ ସଂଘର୍ଷ କରିବା ଛାଡିଲେନି। ସବୁବେଳେ ଟିକି ଆଉ ରାଜୁ କଷ୍ଟ କଲେ ଆଉ ଦିନ ରାତି କାମ କରିକି ସେମାନଙ୍କ ପେଟ ପୋଷୁଥିଲେ ଆଉ ଘରର ଖର୍ଚ୍ଚ ଉଠାଉଥିଲେ। ଆଉ ଏପଟେ ଗୋରୀର ପରିବାର ଖାଲି ଟଙ୍କା ଖର୍ଚ୍ଚ କରିବାରେ ଲାଗିଲେ ଆଉ ଅନ୍ୟର ମଜାକ ଉଡାଉଥିଲେ। ରାଜୁ, ଟିକି, ମୁଁ ତ ଏଠିକି କୁଣିଆ ହେଇକି ଆସିଥିଲି, ହେଲେ ମତେ ତ ଏଠିକି ଆସିବା ବହୁତ ଦିନ ହେଇଗଲାଣି। ଯଦି ମୋର ଏମିତି ଅସୁବିଧା ହେଇନଥାନ୍ତା ତାହେଲେ ମୁଁ ଏଠି ଏତେ ଦିନ ତମ ଉପରେ ବୋଝ ହେଇକି ରହିନଥାନ୍ତି। ଏ ତମେ କେମିତି କଥା କହୁଛ ମାମୁଁ? ଆଉ ଏପଟେ କାଳୁର କୁଣିଆ ବି ସେଇ ଦିନଠୁ ତାଙ୍କ ଘରେ ରହିବାକୁ ଲାଗିଥିଲେ। ସେମାନେ କାଳୁକୁ ଧୋକା ଦେଇ ଆଉ ତାଠୁ ସବୁ ପଇସା ଲୁଟି ନେଇ ଗୋଟେ ନୂଆ କମ୍ପାନୀ ଦେଇଦେଲେ। କାଳୁକୁ ତା ବ୍ୟବସାୟରେ ବହୁତ ଲସ୍ ହେଇଗଲା ଆଉ ସେ ଗରିବ ହେଇଗଲା। ଯୋଉମାନେ ନୂଆ ନୂଆ ଧନୀ ହେଇଥାନ୍ତି ସେମାନଙ୍କ ପାଖରେ ଟିକେ ବି ବୁଦ୍ଧି ନଥାଏ। ନିଜ ଧନୀ ପଣିଆ ଦେଖେଇବାକୁ ଯାଇ ସବୁ ହରେଇ ବସିଲେ। ଏବେ ଏମାନେ ଭୋଗିବେ ଆଉ ଆମେ କମ୍ପାନୀ ଚଳେଇବା। ତମେ ଠିକ କଥା କହିଲ। ଏ କାଳୁ ସବୁବେଳେ ଗରିବ ଚଢେଇଙ୍କର ମଜାକ ଉଡାଉଥିଲା। ଏବେ ଦୁନିଆକୁ ମଜାକ କରିବ। ହା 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 ହା। ସେ ଦୁଇ କୁଣିଆ କାଳୁକୁ ଗରିବ କରିକି ସେଠାରୁ ଚାଲିଗଲେ। ଏବେ ସେମାନଙ୍କ ପାଖରେ ତାଙ୍କ ଘର ବି ରହିଲାନି। ବାଧ୍ୟ ହେଇକି କାଳୁ ଆଉ ଗୋରୀ ତଳ ଘରକୁ ଆସିଗଲେ। ରାଜୁ, ଆମେ ତମର ବହୁତ ମଜାକ ଉଡାଇଛୁ। ମାମୁଁ, ଆମେ ତମକୁ ବି ବହୁତ ମଜା କରିଛୁ। ହବ ଯଦି ଆମକୁ କ୍ଷମା କରିଦବ। ଟିକି, ଆମର ଘର ଦ୍ୱାର ସବୁ ଚାଲିଗଲା। ଏବେ ଆମ ପାଖରେ କିଛି ବି ରହିଲାନି। ମୁଁ ଟଙ୍କାକୁ ନେଇ ବହୁତ ଗର୍ବ କରୁଥିଲି। ବୋଧେ ସେଇଥିପାଇଁ ଆଜି ଆମକୁ ଏସବୁ ଭୋଗିବାକୁ ପଡୁଛି। ଯଦି ତମମାନଙ୍କୁ ଆମର ଏଇ ଛୋଟ ଘରେ ରହିବାରେ କିଛି ବି ଅସୁବିଧା ହବନି ତାହେଲେ ତମେ ମାନେ ଏଠି ରହିପାରିବ। ଆମ ଘର ଛୋଟ ହୋଇପାରେ, ହେଲେ ଆମ ହୃଦୟ ବହୁତ ବଡ। ହଁ ଭାଇ, ଯାହା ହେଲା ସେସବୁକୁ ଭୁଲି ଯାଅ। ଏବେ ଆମେ ମାନେ ସମସ୍ତେ ଏଇ ଘରେ ହିଁ ରହିବା। ଏମିତି ସେମାନେ ମିଶିକି ଏକାଠି ରହିବାକୁ ଲାଗିଲେ। ଏବେ ରାଜୁ ଧୀରେ ଧୀରେ ଧନୀ ହେବାକୁ ଲାଗିଲା। ତାର ଛୋଟ ଦୋକାନ ଏବେ ଗୋଟେ ବଡ ଦୋକାନରେ ବଦଳିଗଲା। ଏବେ ସେମାନଙ୍କ ପାଖରେ ଘର ଥିଲା। ସେପଟେ ଗୋରୀ ବୁଝି ଯାଇଥିଲା ଯେ ସେ ଯାହା ବି ଟିକି ସାଙ୍ଗରେ କରିଥିଲା ସେସବୁ କେତେ ବଡ ଭୁଲ ଥିଲା। ଗୋଟେ ଦିନ ସେ ଟିକିକୁ କ୍ଷମା ମାଗିବାକୁ ଟିକି ପାଖକୁ ଗଲା ଆଉ ତାକୁ କହିଲା, ଟିକି, ମତେ କ୍ଷମା କରିଦେ। ମୁଁ ତୋର ଆଉ ତୋ କୁଣିଆ ମାନଙ୍କର ବହୁତ ଅପମାନ କରିଛି। ସେତେବେଳେ ମତେ ମୋ ଧନ ଉପରେ ବହୁତ ଗର୍ବ ଥିଲା, ହେଲେ ଏବେ ମତେ ଜଣା ପଡିଲା ପ୍ରକୃତ ଧନ ହେଲା ଆତ୍ମସମ୍ମାନ ଆଉ କର୍ମ। ତମକୁ କ୍ଷମା ମାଗିବା କିଛି ବି ଦରକାର ନାହିଁ। ଆମେ ସବୁ ଗୋଟିଏ ପରିବାର। ଆରେ କୁକୁ, ତୁ ସେଠି ଠିଆ ହେଇକି କଣ ଦେଖୁଛୁ? ଆମ ସାଙ୍ଗରେ ମିଶିକି ଘରଟା ସାରା ଘାସ ପାରିଦେ। ସମସ୍ତଙ୍କର ଶୋଇବା ସମୟ ହେଇଗଲାଣି ପରା। ମୁଁ ଘରଟା ସାରା ଘାସ ବିଛେଇ ପାରିବିନି, ଆଉ ନା ଏ ଘାସ ଉପରେ ମୁଁ ଶୋଇବି। ଝିଅ କୁକୁ, ତୁ ଏ କଣ କହୁଛୁ? ଯଦି ତୁ ଏ ଘାସ ଉପରେ ଶୋଇବୁନି ତାହେଲେ ରାତି ସାରା ଗରମରେ ହଇରାଣ ହବୁ। ଏ ଘାସ ଉପରେ ଶୋଇକି ମତେ କୋଉ ଶାନ୍ତି ମିଳୁଛି କି? ଏ ଗରମରେ ଶାନ୍ତି ଏ ଘାସ ଉପରେ ଶୋଇଲେ ମିଳିବନି। କୁଲର ଥଣ୍ଡା ପବନରେ ଶୋଇଲେ ଶାନ୍ତି ମିଳିବ। ସବୁ ବର୍ଷ ଗରମ ଋତୁରେ ବାପା କହୁଛନ୍ତି କି କୁଲର ନେଇକି ଆସିବେ, ହେଲେ ଏ ଘରେ ଗୋଟେ କୁଲର ତ ଦୂରର କଥା, ଗୋଟେ ପଙ୍ଖା ବି ଆସୁନି। କୁକୁର କଥା ଶୁଣିକି ସମସ୍ତେ ଚୁପ୍ ହେଇଗଲେ। ତାପରେ ସେ ଦୁଇ ଜଣ ଶାଶୁ ବୋହୂ ମିଶିକି ଘରଟା ସାରା ଘାସ ପାରିଦେଲେ ଆଉ ତା ଉପରେ ପଟି ପାରିକି ସମସ୍ତେ ଶୋଇପଡିଲେ। ଯେମିତି ସେମିତି କରିକି ଗରମରେ ସମସ୍ତଙ୍କୁ ବହୁତ କଷ୍ଟରେ ନିଦ ଆସିଲା ଆଉ ଏମିତି ହିଁ ସକାଳ ହୋଇଗଲା। ବୋହୂ, ତୋର ଏମିତି ଅବସ୍ଥାରେ ତତେ କିଏ ଖାଇବା କରିବାକୁ କହିଲା? ଏମିତିରେ ବି ବହୁ ଜୋରେ ଗରମ ବି ହଉଛି। କିଛି କଥା ନାହିଁ ମା, ମୁଁ ସମ୍ପୂର୍ଣ୍ଣ ଭାବେ ଠିକ ଅଛି। ଆଉ ତାପରେ ବାନ୍ତି କରିବାକୁ ଲାଗିଲା, ଯାହାକୁ ଦେଖିକି କୁକୁ ମାଠିଆରୁ ପାଣି ନେଇକି ତା ମାକୁ ଦେଲା। ହେଲେ ସୁନିତା ଯେମିତି ହିଁ ସେ ପାଣି ପିଇଛି ସେ ପାଣିକୁ ପାଟିରୁ ଜଲ୍ଦି କାଢିକି ଫୋପାଡି ଦେଲା। କଣ ହେଲା ମା, ତମେ ଠିକ ଅଛ ନା? ତୁ ଏ ପାଣି କୋଉଠୁ ନେଇକି ଆସିଲୁ? ମୋ ତଣ୍ଟି ଜଳିଗଲା। ଗରମ କାରଣରୁ ମାଠିଆ ପାଣି ବି ଗରମ ହେଇଯାଇଛି। କମ ସେ କମ ଗୋଟେ ଫ୍ରିଜ ତ ଆଣ। ଆମେ କେତେ ଦିନ ଏମିତି ଗରମରେ ମରି ମରିକି ବଞ୍ଚିବା? କୁକୁ ଯାହା ବି କହୁଥିଲା ସତ କହୁଥିଲା, ହେଲେ ସେମାନେ ଗରିବ ଥିଲେ, ସେଥିପାଇଁ ସାରା ପରିବାର କିଛି ବି କରିପାରୁନଥିଲେ। ସେ ପରିବାରରେ କେବଳ ଜଣେ ହିଁ ରୋଜଗାର କରୁଥିଲା, ହେଲେ ସେ କାମରେ ରାଜୁକୁ ବହୁତ କମ ପଇସା ମିଳୁଥିଲା, ଯେଉଁଥିରେ ସେ ଦୁଇ ବକ୍ତର ରୁଟି ଖାଇବାକୁ ମିଳୁଥିଲା। ଘରେ ତ ଗୋଟେ ବୁନ୍ଦା ପାଣି ବି ନାହିଁ, ଏବେ ରୋଷେଇ କେମିତି ହବ?
ସୁନିତା ମାଠିଆ ନେଇକି ପାଣି ଆଣିବାକୁ ଗଲା। ଠିକ ସେତିକି ବେଳେ ସେଠାକୁ ତା ଶାଶୁ ଆସିଗଲା। ବୋହୂ, ତୁ ଏ ମାଠିଆ ନେଇକି କେମିତି ଏ ଅବସ୍ଥାରେ କୁଆଡେ ଯାଉଛୁ? ଘରେ ପାଣି ସରିଯାଇଛି, ସେଥିପାଇଁ ପୋଖରୀରୁ ପାଣି ଆଣିବାକୁ ଯାଉଛି। ଆଉ ସେମିତିରେ ବି ମୁଁ ଘରେ ବସି ବସିକି ମତେ ବିରକ୍ତ ଲାଗୁଛି। ମୁଁ ବି ତ ସାଙ୍ଗରେ ଯିବି। ଏମିତି ଅବସ୍ଥାରେ ତୁ ଏକୁଟିଆ ବାହାରକୁ ଯିବା ଜମା ବି ଠିକ ହବନି। ସୁନିତା ଆଉ ସାରଳା ପୋଖରୀରୁ ପାଣି ଆଣିବା ପାଇଁ ଗଲେ। ଠିକ ସେତିକି ବେଳେ ସେମାନେ ଦେଖିଲେ କି ଗରମ କାରଣରୁ ସେ ପୋଖରୀରୁ ଅଧାରୁ ଅଧିକ ପାଣି ଶୁଖି ଯାଇଛି। ଇଏ କଣ ମା, ନଈର ପାଣି ତ ଶୁଖି ଶୁଖି ଯାଉଛି। ଯଦି ଆମେ କିଛି କରିବାନି ତାହେଲେ ବିଚାରୀ ମାଛ ମାନେ ସବୁ ମରିଯିବେ। ହେଲେ ବୋହୂ, ଆମେ କଣ କରିପାରିବା? ମା, ଏ ପାଖରେ ଗୋଟେ ନଈ ଅଛି। ଯଦି ଆମେ ଚାହିଁବା ତାହେଲେ ସବୁଦିନ ମାଠିଆ ମାଠିଆ ପାଣି ଆଣିକି ଏ ପୋଖରୀରେ ଢାଳି ପାରିବା। ଆଉ ତାପରେ ଏ ମାଛ ଆରାମରେ ପୋଖରୀରେ ରହିପାରିବେ। ସାରଳା ଆଉ ସୁନିତା ଜାଣିଥିଲେ କି କାମ ଏତେ ବି ସହଜ ନୁହେଁ। ସେମାନେ ଗରିବ ହେଲେ କଣ ହେଲା, ସେମାନଙ୍କ ହୃଦୟ ବହୁତ ଭଲ ଥିଲା। ସେଥିପାଇଁ ସେମାନେ ସବୁଦିନ ନଈରୁ ପାଣି ଆଣିକି ପୋଖରୀରେ ଭର୍ତ୍ତି କଲେ, ଯାହା ଦ୍ୱାରା ସେ ପୋଖରୀରେ ପାଣି ଫୁଲ ହେବାକୁ ଲାଗିଲା। ଆଉ ସବୁଦିନ ସାରଳା ଆଉ ସୁନିତା ସେ ମାଛ ମାନଙ୍କୁ ଖାଇବାକୁ ବି ରୁଟି ଦେଉଥିଲେ। ଏଇ ଦେଖ କୁକୁ, ମୁଁ ଆଜି ତୋ ପାଇଁ ତୋ ମନ ପସନ୍ଦର ଭେଣ୍ଡି ତରକାରୀ କରିଛି। ଛି, ଏ ଭେଣ୍ଡି ତରକାରୀ ତ ଖରାପ ହେଇଯାଇଛି। ହେଲେ ତରକାରୀ ଖରାପ କେମିତି ହେଲା? ମୁଁ ତ ସନ୍ଧ୍ୟା ବେଳେ ହିଁ ରାନ୍ଧିଥିଲି। ଯଦି ଏମିତି ଖରାପ ବାସନରେ ଖାଇବା ରହିବ ତାହେଲେ ଖାଇବା ଖରାପ ହବ ନା। ନା ଏ ଘରେ କୁଲର ଅଛି, ନା ଏ ଘରେ ଫ୍ରିଜ ଅଛି। ଗରମରେ ଏ ଘରେ ମୁଁ ଅଧା ମରି ସାରିଲାଣି। ଦେଖିବ, ଗୋଟେ ଦିନ ଆମେ ସମସ୍ତେ ଏ ଗରମ କାରଣରୁ ଏଇ ଘରେ ହିଁ ମରିଯିବା। ଗରମ ଯୋଗୁ ପରିବାରର ସମସ୍ତେ ବହୁତ ଅଶାନ୍ତିରେ ରହୁଥିଲେ। ନା ଏମାନଙ୍କୁ ଏତେ ଗରମରେ କିଛି ଥଣ୍ଡା ପାଣି ପିଇବାକୁ ଥିଲା, ନା ଶାନ୍ତିର ନିଦ ଥିଲା। ହେଲେ ତାପରେ ବି ଶାଶୁ ବୋହୂ ଦୁଇ ଜଣ ମାଛ ମାନଙ୍କ ପୋଖରୀରେ ପାଣି ଢାଳିବା ଆଉ ଖାଇବାକୁ ଦେବା ବନ୍ଦ କରୁନଥିଲେ। କେତେ ଦିନ ପର୍ଯ୍ୟନ୍ତ ଏମିତି ଚାଲିଥିବ? କଣ ଭଗବାନଙ୍କୁ ଆମ ଉପରେ ଟିକେ ଦୟା ଲାଗୁନି? କଣ ସେ ଆମକୁ ପୃଥିବୀକୁ ଏଇଥିପାଇଁ ଛାଡିଛନ୍ତି ଯେ ଆମେ ସାରା ଜୀବନ ଖାଲି ଦୁଃଖରେ କାଟିବୁ? କେଜାଣି ଭଗବାନ ନିଜ ଭକ୍ତକୁ ଏତେ ଦୁଃଖ କଣ ପାଇଁ ଦଉଛନ୍ତି? ଦୁଇ ଜଣ ଶାଶୁ ବୋହୂ ନିଜ ଦୁଃଖ ବିଷୟରେ କଥା ହେଉଥିଲେ, ଯାହାକି ସେ ପୋଖରୀ ଭିତରେ ରହୁଥିବା ମାଛ ମାନେ ବି ଶୁଣୁଥିଲେ। ଯାହା ଦ୍ୱାରା ସବୁ ମାଛ କୂଳକୁ ଆସିଗଲେ। ତମେ ଦୁଇ ଜଣ କାନ୍ଦନି, ତମକୁ କାନ୍ଦୁଥିବାର ଆମେ ଦେଖିପାରିବୁନି। ଏ ମାଛ ମାନେ ତ କଥା କହୁଛନ୍ତି ମା, କାରଣ ଆମେ ହଉଛୁ ଯାଦୁର ମାଛ। ଯେତେବେଳେ ଆମେ ପୋଖରୀରେ ପାଣି ସରି ସରି ଯାଉଥିଲା, ଠିକ ସେତିକି ବେଳେ ତମେ ଦୁଇ ଜଣ ଶାଶୁ ବୋହୂ ମିଶିକି ଏତେ ପରିଶ୍ରମ କରିକି ଆମ ପୋଖରୀରେ ପାଣି ଭରିଲ। ଆଉ ତା ସହିତ ଆମକୁ ସବୁଦିନ ରୁଟି ବି ଖାଇବାକୁ ଦଉଛ। ତମର ଆମ ଉପରେ ଏତେ ଦୟା ଅଛି, ସେଥିପାଇଁ ଆମେ ତମକୁ ସାହାଯ୍ୟ କରିବାକୁ ଚାହୁଁଛୁ। ସେ ମାଛ ଏତିକି କହିବା ମାତ୍ରେ ହିଁ ସେଠାରେ ଗୋଟେ ଶିପ ବାହାରକୁ ଆସିଲା। ଇଏ ଗୋଟେ ଯାଦୁର ଶିପ, ତମକୁ ଗରମରୁ ଏଇ ହିଁ ରକ୍ଷା କରିବ। ହେଲେ ମନେ ରଖିବ, କେବଳ ଗରମରୁ ଶାନ୍ତି ପାଇବା ପାଇଁ ଇଏ କାମ କରିବ। ତମକୁ ବହୁତ ବହୁତ ଧନ୍ୟବାଦ। ଆମେ ତମର ଏ ସାହାଯ୍ୟ କେବେ ବି ଭୁଲିବୁନି। ସେ ଦୁଇ ଜଣ ଶାଶୁ ବୋହୂ ମାଛ ମାନଙ୍କୁ ଧନ୍ୟବାଦ ଜଣାଇଲେ। ଆଉ ସେ ଶିପକୁ ନେଇକି ଘରକୁ ଆସିଲେ, ଆଉ ଘରର ସମସ୍ତଙ୍କୁ ସବୁ କଥା ଜଣାଇଲେ। ମା, ତମେ ମାନେ ଯାହା କହୁଛ କଣ ସତ କହୁଛ? ହଁ ଝିଅ କୁକୁ, ହେଲେ ଇଏ କେବଳ ଆମକୁ ଗରମରୁ ରକ୍ଷା କରିବ, ଆଉ କିଛି ନୁହେଁ। ଯଦି ଏମିତି କଥା, ତାହେଲେ ହେ ଯାଦୁର ଶିପ ଆମର ଘରଟା ସାରା ବରଫ ଭଳି ଥଣ୍ଡା କରିଦିଅ। କୁକୁ ଏତିକି କହିବା ମାତ୍ରେ ହିଁ ସେ ଯାଦୁର ଶିପ ଇଟା ପଥରରେ ହୋଇଥିବା ଘରକୁ ଗୋଟେ ବରଫ ଘରରେ ପରିଣତ କରିଦେଲା। ମୋର ତ ବିଶ୍ୱାସ ହଉନି, ଆମ ଘର ବରଫରେ ପରିବର୍ତ୍ତନ ହେଇଗଲା। କେତେ ଥଣ୍ଡା ଲାଗୁଛି ଏ ଘର। ସତରେ ଯାଦୁର ଶିପ ଆମକୁ ସବୁଦିନ ପାଇଁ ଗରମରୁ ଶାନ୍ତି ଦେବ। ସେମାନେ ସମସ୍ତେ ସେ ବରଫ ଘରେ ଶାନ୍ତିରେ ରହିଲେ। ଏମିତି କିଛି ଦିନ ବିତିଗଲା। ମା, ମୋ ଆଇସ୍କ୍ରିମ କାଇଁ? ତମେ କହିଥିଲ କି ତମେ ନିଜ ହାତରେ ଆଜି ମତେ ଆଇସ୍କ୍ରିମ କରିକି ଦବ। ଝିଅ, ମୁଁ ଆଇସ୍କ୍ରିମ କରିଥିଲି, ଆଉ ଭାବିଥିଲି କି ବରଫର ଘରେ ରଖିଲେ ଆଇସ୍କ୍ରିମ ହୋଇଯିବ, ହେଲେ ସେ ତ ହେଲାନି। ବୋହୂ, ଆଇସ୍କ୍ରିମ ଟା ଫ୍ରିଜ ରେ ହିଁ ଗୋଟା ହବ, ହେଲେ ଆମ ପାଖରେ ତ ଫ୍ରିଜ ନାହିଁ। ମା, ଆମେ ଯାଦୁର ଶିପକୁ ତ ଫ୍ରିଜ ମାଗି ପାରିବା, ସେ ବି ତ ଆମକୁ ଗରମରୁ ଶାନ୍ତି ଦବ ନା। ଏତିକି କହିକି ସୁନିତା ଯାଦୁର ଶିପକୁ ବାହାର କଲା। ହେ ଯାଦୁର ଶିପ, ଏ ଗରମରେ ଆମେ ଥଣ୍ଡା ଥଣ୍ଡା ଆଇସ୍କ୍ରିମ ଖାଇବାକୁ ଚାହୁଁଛୁ, ଆମକୁ ଫ୍ରିଜ ଦିଅ।
ସୁନିତା ଏତିକି କହିବା ମାତ୍ରେ ହିଁ ସେ ଶିପରୁ ଆହୁରି ଆଲୋକ ଜଳିଲା। ଆଉ ଦେଖୁ ଦେଖୁ ସାମ୍ନାରେ ଗୋଟେ ବରଫର ଫ୍ରିଜ ଆସିଲା। ଆରେ ବା, ବରଫରେ ତିଆରି ଫ୍ରିଜ! ଏବେ ତ ମୁଁ ବହୁତ ସାରା ଆଇସ୍କ୍ରିମ ଖାଇବି। ଏତେ ସାରା ପରିବାର ସେ ଫ୍ରିଜରୁ ଥଣ୍ଡା ଥଣ୍ଡା ଜିନିଷ ଖାଇବାକୁ ପାଇଲେ, ଯାହା ଦ୍ୱାରା ତାଙ୍କୁ ଗରମରୁ ଶାନ୍ତି ମିଳିଲା। ଆହୁରି ଶାନ୍ତି ପାଇଁ ସେ ଶିପ ଦ୍ୱାରା ଗୋଟେ କୁଲର ବି କିଣିଦେଲେ। ଆଉ ସେ କୁଲର ବି ଟୋଟାଲ ବରଫରେ ହେଇଥିଲା। ଏ ବରଫର କୁଲର ତ ଏସିଠୁ ବି ଅଧିକ ଥଣ୍ଡା ଲାଗୁଛି। ହଁ ବାପା, ଶେଷରେ ଆମକୁ ଗରମରୁ ବହୁତ ଶାନ୍ତି ମିଳିଲା। ଏବେ ଆମେ ସମସ୍ତେ ଆରାମରେ ଖୁସି ଖୁସିରେ ବରଫ ଘରେ କୁଲର ଆଉ ଫ୍ରିଜ ସହିତ ରହିବା। ଆମକୁ ସିନା ଗରମରୁ ଶାନ୍ତି ମିଳିଗଲା, ହେଲେ ସେ ଚଢେଇ ମାନଙ୍କର କଣ ହଉଥିବ, ଯିଏ ସବୁବେଳେ ଗରମରେ ମରୁଛନ୍ତି। ଝିଅ ସୁନିତା, ତୁ କଣ କହିବାକୁ ଚାହୁଁଛୁ? ଆମ ଭଳି ଏମିତି ବହୁତ ଚଢେଇ ମାନେ ଅଛନ୍ତି, ଯିଏକି ଗରମରେ ବହୁତ ଅସୁବିଧା ଭୋଗୁଛନ୍ତି। ସେମାନଙ୍କ ପାଖରେ ଖାଇବାକୁ ବି ପଇସା ନାହିଁ। ସେଥିପାଇଁ ମୁଁ ଚାହୁଁଛି କି ଆମେ ଯେମିତି ଯାଦୁର ଶିପ ଦ୍ୱାରା ଗରମରୁ ମୁକ୍ତି ପାଇଲୁ, ସେମିତି ହିଁ ଆମେ ସମସ୍ତଙ୍କୁ ଗରମରୁ ରକ୍ଷା କରିବା। ନିଜ ବିଷୟରେ ତ ସମସ୍ତେ ଚିନ୍ତା କରନ୍ତି, ହେଲେ ଅନ୍ୟ ବିଷୟରେ ଭାବିବା ବାଲା ହିଁ ସବୁଠୁ ଭଲ ଚଢେଇ ହେଇଥାଏ। ବୋହୁ, ଆଜି ସତରେ ତୋ ପାଇଁ ମୁଁ ବହୁତ ଗର୍ବିତ।